ନମସ୍କାର ବନ୍ଧୁଗଣ, ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବି&ଟି ଏଜୁକେସନ୍ ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ, ଆଜି ବି&ଟି ଏଜୁକେସନ୍ର ଏକ ନୂଆ ଅପଡ଼େଟ୍ ଦେଖିବା, ଯାହାକି ରହିଛି fourth PTM of academic year 2024-25। ଚଳିତ ଶିକ୍ଷାବର୍ଷର ଚତୁର୍ଥ ଅଭିଭାବକ ଶିକ୍ଷକ ବା ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟି ବୈଠକ କେବେ ଅନୁଷ୍ଠିତ ହେବ ଏବଂ କ'ଣ ରହିଛି ଏହାର କାର୍ଯ୍ୟସୂଚୀ। ଦେଖନ୍ତୁ, ଆମେ ଯଦି ନଜର ପକାଇବା, ଯାହାକି ଅସେପାରୁ ଲେଟର୍ ଅଲରେଡ଼ି ଆସିସାରିଛି ଜାନୁଆରୀ 2, 2025 ତାରିଖରେ, ପତ୍ର ସଂଖ୍ୟା 134, ଯେଉଁଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି, ଚତୁର୍ଥ ଅଭିଭାବକ ଶିକ୍ଷକ ବୈଠକ ଆସନ୍ତା ଶନିବାର 11/1/2025ରେ ଅନୁଷ୍ଠିତ ହେବ ଏବଂ ଏହାର ଏଜେଣ୍ଡା ବା କାର୍ଯ୍ୟସୂଚୀ କ'ଣ ରହିଛି। ଯଦି ଏହାର ଏଜେଣ୍ଡା ବା କାର୍ଯ୍ୟସୂଚୀକୁ ଆମେ ନଜର ପକାଇବା, ତାହେଲେ ଦେଖନ୍ତୁ, କାର୍ଯ୍ୟସୂଚୀ 10ଟି କାର୍ଯ୍ୟସୂଚୀ ଆପଣମାନଙ୍କୁ ଏଥିରେ ଦିଆଯାଇଛି। ଏହି 10ଟି କାର୍ଯ୍ୟସୂଚୀକୁ ନେଇ ଆମକୁ ଆସନ୍ତା 11 ତାରିଖର ଯେଉଁ PTM ସମ୍ପାଦିତ କରିବାର ଅଛି। ତାହେଲେ କ'ଣ ରହିଛି 10ଟି କାର୍ଯ୍ୟସୂଚୀ? ଦେଖନ୍ତୁ, 1ରେ ରହିଛି ଅଭିଭାବକମାନଙ୍କୁ ସ୍ୱାଗତ ଅଭିଭାଷଣ ପ୍ରଦାନ। 2ରେ ରହିଛି ସମାପ୍ତି ସୂଚକ ଆକଳନ 1ର ଉପଲବ୍ଧିକୁ ଅଭିଭାବକଙ୍କ ନିକଟରେ ଉପସ୍ଥାପନ ଓ ସମାପ୍ତି ସୂଚକ ଆକଳନ 2 ବା ବାର୍ଷିକ ପରୀକ୍ଷା 2025 ପାଇଁ ପ୍ରସ୍ତୁତିରେ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଭୂମିକା। ଏଜେଣ୍ଡା 3ରେ ରହିଛି ପିଲାମାନଙ୍କୁ ପାଠରେ ଆଗେଇବାକୁ ନେଇ ପିତାମାତା ବା ଅଭିଭାବକମାନଙ୍କର ଭୂମିକା। 4ରେ ରହିଛି ଛାତ୍ରଛାତ୍ରୀମାନଙ୍କର ଆପାର ID ପ୍ରସ୍ତୁତି। 5ରେ ରହିଛି ପିଲାମାନଙ୍କର ମାନସିକ ଚାପ ଓ ଏହାର ଦୂରୀକରଣ। 6ରେ ରହିଛି ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରି ଡ୍ରପ୍ ଆଉଟ୍ ହାର ହ୍ରାସ କରିବା। 7ରେ ରହିଛି ପରୀକ୍ଷା ପେ ଚର୍ଚ୍ଚାରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କର ପଞ୍ଜୀକରଣ। 8ରେ ରହିଛି ବିଦ୍ୟାଳୟ ବିକାଶ ଯୋଜନା। 9ରେ ରହିଛି ଅଭିଭାବକମାନଙ୍କଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ। 10ରେ ଧନ୍ୟବାଦ ଅର୍ପଣ। ତାହେଲେ ଦେଖନ୍ତୁ, ଇଏ ଥିଲା 10ଟି ଏଜେଣ୍ଡା। ଏଇ ଏଜେଣ୍ଡାକୁ ନେଇକି ଆପଣଙ୍କର ଆସନ୍ତା 11/1/2025 ଶନିବାର ଦିନ ଫୋର୍ଥ PTM ଅନୁଷ୍ଠିତ ହେବ। ଏହାର ଡିଟେଲ୍ସ ଗାଇଡ଼ଲାଇନ୍ ଅସେପା ତରଫରୁ ଆସିଯାଇଛି। ଯେଉଁମାନେ ଏହାର ଗାଇଡ଼ଲାଇନ୍ ନେବାକୁ ଚାହୁଁଛନ୍ତି, ସେମାନେ ମୋ ବି&ଟି ଏଜୁକେସନ୍ର ଟେଲିଗ୍ରାମ ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରି ଡିଟେଲ୍ସ ଏଜେଣ୍ଡା ପାଇପାରିବେ। ଦୀର୍ଘ ସମୟ ଧରି ଆପଣମାନେ ମୋ ବି&ଟି ଏଜୁକେସନ୍ ଚ୍ୟାନେଲ୍ ସହିତ ଜଡ଼ିତ ଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ। ନମସ୍କାର।